ମଣ୍ଡଳୀଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଉପସ୍ଥାପନ କରୁଛି ଆଜିର ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ, ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା। ପୂତ ପୟୋଧି ବିଧୌତ ଯାର ଶରୀର, ତାଳ ତମାଳ ସୁଶୋଭିତ ଯାର ତୀର, ସେ ଆମ ପୁଣ୍ୟଭୂମି ମାତୃଭୂମି ଓଡ଼ିଶା। କଳାରେ ଉତ୍କର୍ଷ ବୋଲି ନାଁ ତାର ଉତ୍କଳ। ଉତ୍କର୍ଷ କଳା ସହ ସମୃଦ୍ଧ ଏହାର ଇତିହାସ। କଳା, ସଂସ୍କୃତି ଓ ସଂହତିର ନିଆରା ପରିଚୟ ଏଇ ଓଡ଼ିଶା ରାଜ୍ୟ। ପ୍ରାଚୀନ କାଳରୁ ପ୍ରଚଳିତ ହୋଇ ଆସୁଥିବା ଓଡ଼ିଶାର କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ, ସର୍ବୋପରି ଏହାର ଶିଳ୍ପକଳା ଓ ବିଭିନ୍ନ ଅଞ୍ଚଳର ଆଞ୍ଚଳିକ ନୃତ୍ୟ ସଙ୍ଗୀତ ସମୂହର ସମଷ୍ଟି ହିଁ ଏହାର ଲୋକକଳା। ଆମ ଲୋକକଳା ଆମ ପରିଚୟ, ଆମ ସ୍ୱାଭିମାନ। ଏହା ହିଁ ହେଉଛି ଓଡ଼ିଆ ଅସ୍ମିତାର ଅନ୍ୟ ଏକ ଦିଗନ୍ତ। ଆଧୁନିକତାର ପ୍ରଭାବରେ ଓଡ଼ିଶାର ଲୋକକଳା ହଜିଯାଇନି କି ବିଲୁପ୍ତ ହୋଇନି। ଏବେ ମଧ୍ୟ ଓଡ଼ିଶାର ଲୋକକଳା ଜାଜୁଲ୍ୟମାନ ଓ ବିଶ୍ୱ ପ୍ରସିଦ୍ଧ। କଳା ଓ ସ୍ଥାପତ୍ୟରେ ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ଏହାର ଏକ ଜ୍ୱଳନ୍ତ ନିଦର୍ଶନ। ଓଡ଼ିଶାରେ ପ୍ରଚଳିତ ଓଡ଼ିଶୀ ନୃତ୍ୟ ହେଉ, ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ନୃତ୍ୟ ହେଉ, ମୟୂରଭଞ୍ଜର ଛେଉ ନୃତ୍ୟ ହେଉ ଅଥବା ଆମ ଆଦିବାସୀ ଭାଇ ଭଉଣୀଙ୍କର ସାନ୍ତାଳୀ ନୃତ୍ୟ ହେଉ, ଏଗୁଡ଼ିକ ଆମ ଲୋକକଳାର ଗୋଟିଏ ଗୋଟିଏ ଅଂଶ। ଏହି ପରମ୍ପରା ସହ ଜଡ଼ିତ ଅନେକ ଲୋକକଳା ଯଥା ଦଣ୍ଡ ନୃତ୍ୟ, ସଖୀ ନାଟ, ଛାମୁ ଯାତ୍ରା, ଚଇତି ଘୋଡ଼ା ପ୍ରଚଳିତ ବିଭିନ୍ନ ସ୍ଥାନରେ। ଭକ୍ତିଭାବ ସହ ଜଡ଼ିତ ପାଲା, ଦାସକାଠିଆ, ସଂକୀର୍ତ୍ତନ ପ୍ରତ୍ୟେକ ଓଡ଼ିଆଙ୍କୁ ଉଲ୍ଲସିତ ଓ ଅନୁପ୍ରାଣିତ କରିଥାଏ। ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ଲୋକକଳାକୁ ବୁଝିବା ଓ ସେଥିରେ ସଂଲଗ୍ନ ଓଡ଼ିଶାର ଚଳଣି, ପ୍ରଥା, ପରମ୍ପରା ଆଦିକୁ ସମ୍ମାନ ଦେବା ମୋର ଭୂମିକା। ଏବଂ ଓଡ଼ିଶାର ଲୋକକଳା ଓଡ଼ିଶାର ଆତ୍ମା, ଏ ମାଟିର ସୁଗନ୍ଧ। ଓଡ଼ିଶା ହେଉଛି ମୋ ଜନ୍ମଭୂମି, ମୋ ମାତୃଭୂମି। ଏହାର ଶାକତଣ୍ଡୁଳ ମୋ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି। ସୁତରାଂ ଯୁଗ ଯୁଗରୁ ଓଡ଼ିଶାର ଲୋକକଳାକୁ ପ୍ରଚାର ପ୍ରସାର କରିବା ମୋର ଦାୟିତ୍ୱ। ସୁତରାଂ ମୋ ନିକଟରେ ଥିବା କଳାତ୍ମକ ଦକ୍ଷତାକୁ ମୁଁ ମୋ ନିଜ ପାଖରେ ପ୍ରଦର୍ଶନ କରିବା ସହ ଅନ୍ୟମାନଙ୍କ ନିକଟରେ ପ୍ରଚାର ପ୍ରସାର କରାଇବା ପାଇଁ ସଚେତନତା ସୃଷ୍ଟି କରିବି। ଏବେ ମଧ୍ୟ କୋଣାର୍କରେ ରହିଛି ଶିଳ୍ପୀ ବିଶୁ ମହାରଣା ଓ ତା ପୁତ୍ରର ଧର୍ମପଦର ବିଜୟର ଗାଥା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ରହିଥିବା ମନ୍ଦିର, ଗୁମ୍ଫା ଇତ୍ୟାଦିରେ ରହିଛି ଓଡ଼ିଆ ସ୍ଥାପତ୍ୟର ଅଲିଭା ହସ୍ତାକ୍ଷର। ଏଗୁଡ଼ିକର ପୁନରୁଦ୍ଧାର ଓ ସଂରକ୍ଷଣରେ ମୋର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ, ଆମେ ସମସ୍ତେ ମିଶି ହଜିଯାଉଥିବା ଓଡ଼ିଶାର ଲୋକକଳାର ସମୃଦ୍ଧି ପାଇଁ ନେବା ବଜ୍ର ଶପଥ, ଯେଉଁଥିରେ ନଥିବ ଅନ୍ୟାୟ ଅଶାନ୍ତିର ବଡ଼ ବଗ୍ନି, ଥିବ ଖାଲି ଶାନ୍ତି, ମୈତ୍ରୀ, ପ୍ରେମର ଜ୍ୱଳନ୍ତ ଉଦାହରଣ। ଏଥିପାଇଁ ଦରକାର ଏକ ଗଣ ଆନ୍ଦୋଳନ, ଯେଉଁ ଆନ୍ଦୋଳନ ନେତୃତ୍ୱ ନେଇଥିବି ମୁଁ। ଏହା ତେଣୁ ଆଜିଠୁ ଆରମ୍ଭ କରିବା ଉଚିତ, ଆସନ୍ତାକାଲିକୁ ବିଳମ୍ବ ହୋଇଯାଇପାରେ। ବନ୍ଦେ ଉତ୍କଳ ଜନନୀ।